ଧର୍ମପାଲି ଯେନ୍ ଛକଟା ଆପଣ ବି ଗଲା ଭିଡ଼ିଓରେ ବି ମୁଇଁ ଦେଖେଇଦିନି ଆଉ ଯେନ୍ ହଲ୍ଦିପାଲି ଛକଟା ଅଛେ ସିଆଡ଼େ ଏଟା ପରେ ଆପଣମାନଙ୍କୁ ଦେଖାମି ହଲ୍ଦିପାଲି ଛକ ସିଆଡ଼ୁ ଆଇକରି ଉମାପାଲିର ଏଇଟା ନା ଆପଣ କନେକ୍ଟ ହେଇପାରିବେ ଆର୍ ଇଆଡ଼କେ ଯେନ୍ଟାକି ଟାଉନ୍ ଭିତରକେ ଯାଇପାରିବେ ଆଉ ଏଇଟା ହେଉଛି ଉମାପାଲିର ଯେନ୍ ଛକଟା ଆଉ ଉମାପାଲି ଛକରୁ ସିଧା ଯଦି ଆପଣ ବରପାଲି ରାସ୍ତାରେ ଯଦି ବାହାରିବେ ବେଲେ ଆପଣଙ୍କ ଆଗକେ ଗଲାପରେ ଗୋଟିଏ ଗେଟ୍ଟେ ମିଳିବ ଦେଖନ୍ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଗୋଟେ ଗେଟ୍ଟେ ମିଳିବ ଟିକେ ଦୂରିଆରେ ଅଛେ ମୁଁ ଆପଣଙ୍କୁ ଦେଖାଉଛେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଏଇଟା ହେଉଛି ସେ ଗେଟ୍ଟା ଦେଖନ୍ ଏଇ ଗେଟ୍ରେ ଏଇ ଗେଟ୍ ଏଇଟା ହେଉଛି ଗୋପପୁର ରାସ୍ତା ଇଆଡ଼କେ ଯିମା ଆଉ ଏଇଟା ହେଉଛି ଗୋପପୁରଟା ଏଇଟା ଟିକେ ଇ ଜାଗାରେ ଏକା ଯେନ୍ କୃଷ୍ଣ ଭଗବାନଙ୍କ ଏଇଟା ହେଇଥିକ ହଁ କେନ୍ ଜାଗା ଜାଗାଟା କେନ୍ଟା ଜାଣିଛନ୍ କେ ଗାଡ଼ି ଯେନ୍ ଅଛି ଯେ ଭିତରକେ ଆସିକେ ତାର ଭିତରକେ ଓ ହେନ୍ତା ଆଜ୍ଞା ଓହୋ ଠିକ୍ ଅଛେ ଆଗେ ଯେନ୍ଟା ଗାଡ଼ି ଅଛେ ଯେ ସେଟା ହେଉଛି ନନ୍ଦରାଜାଙ୍କର ଘର ପରେ ସେନକେ ଯିମା ଯୁ ଆଉ ଯେନ୍ଟା ଏଇଟା କି ଗୋପପୁର ଟୋଟାଲ୍ଟା ଯେନ୍ଟାକି ଦେଖନ୍ କେନ୍ତା ସଜା ହେଇଛେ ଆଉ ସବୁଆଡ଼େ ଲିଚୁ ଲାଇଟ୍ଟା ଟେଣ୍ଟର ବି ସବୁ ଡେକୋରେସନ୍ ପତର ହେଇଛେ ଆଉ ଇ ଯେନ୍ ଗାଡ଼ି ଯେନ୍ଟା ଅଛେ ଏଇଟା ହେଉଛି ଯେନ୍ଟାକି ଆମର ନନ୍ଦରାଜାଙ୍କର ଘର ଯେନ୍ଟା ଏଇଟା ହେନା ଓହୋ ଦେଖନ୍ ଏଇଟା ସଜା ହେଉଛି ଆଉ ଇ ଗେଟ୍ଟା ହେଉଛି ଏଇଟା ଆମର ଯେନ୍ଟାକି ନନ୍ଦରାଜାଙ୍କର ଘର ଏଇଟା ଦେଖୁନ୍ ନନ୍ଦ ଭବନ ଲେଖା ହେଇଛେ ଇ ଗେଟ୍ଟା ଆଉ ଇନ ବି ଲେଖା ହେଇଛେ ଗୋପପୁର ବୋଲିକରି ଆଉ ସବୁଆଡ଼େ ଯେମିତିକି ଆମର କୃଷ୍ଣ ଭଗବାନଙ୍କର ଫଟୋ କରାହେଇଛେ ଆଉ ଯିମା ଯେଉଁ ଏଇ ଗୋପପୁରର ସବୁ ଆଗକେ ଟିକେ ଗାଁଟାରେ ଆମେ ଦେଖିକରି ଆମେ ଚାଲ ମୁଁ ପୁରା ଗୋପପୁର ଗାଁଟା ଦେଖଉଛେ ଦେଖୁନ୍ ଲାଇଟ୍ ଏବେ ବି ଜଲୁଛେ ତାହେଲେ ଆଉ ଡେକୋରେସନ୍ ପତର ଚାଲିଛେ ଏଇ ଜାଗାରେ ଏଇଟା ମନ୍ଦିର ଏଇଟା ବି ପୂଜାପୂଜି ହେସି ମନ୍ଦିରର ଆଉ ପୁରା ଏଇଟା ଯେନ୍ଟା ଗୋପପୁରଟା ମୁଇଁ ଆପଣଙ୍କୁ ଦେଖଉଛେ ଏଇଟା ଯେତେ ବି ଘର ଅଛି ଏଇଟା ସବୁ ଗୋପପୁରର ପଡ଼ା ମାନେ ଏଇଟା ପୁରା ଲାଇଟ୍ ଡେକୋରେସନ୍ ସବୁ କରାହେଇଛି ଏଇଟା ସବୁ କୃଷ୍ଣ ଭଗବାନଙ୍କର ଯେନ୍ଟା ବି ଡେକୋରେସନ୍ ପତର କରାହେସି ଆଉ ଲାଇଟ୍ ଲଗା ଦେଖୁନ୍ ଏବେ ବି ଲାଇଟ୍ ଜଲୁଛି ଏବେ ଲେଖା ହେଇଛି ଇଆଡ଼େ ଗୋପପୁର ବୋଲି ସବୁ କାତି କାତିରେ ଲେଖା ହେଇଛି ଗୋପପୁର ବୋଲିକରି ସବୁଆଡ଼େ ମୁଁ କାତି ମାନେ ଦେଖାଉଛେ ସବୁ ଯେନ୍ ଆମର ଇଟା ମାନେ ଲେଖା ହେଇଛି ଆପଣ ଦେଖିପାରୁଥିବେ ସବୁଆଡ଼େ ସବୁ ଲାଇଟିଂର ଲାଗି ସବୁଆଡ଼େ ଆର୍ଟ ମାନେ ସବୁ କରାହେଇଛେ ଏଇଟା ଦେଖ ଘରକେ ଘର ସବୁଆଡ଼େ ଲେଖା ହେଇଛି ଆପଣ କୃଷ୍ଣ ଭଗବାନର ଯେତେ ବି ଆର୍ଟ ଅଛେ ସବୁ ଦେଖବାର୍ ଲାଗି ମିଳିଯିବା ଏ ଜାଗାରେ ଆଉ ଇ ଛକଟା ଇଆଡ଼େ ଏନ୍ତା ଅଛେ ଏତେ ଦୂର ତକ ବସ୍ ସେ ପଡ଼ାଟା ଥିଲା ଇନ ଆଇକରି ଆପଣ ଇଆଡ଼େ ବି ବୁଲି ବୁଲା ପାରିବେ ଏଇଟା ଆଉ ଜଷ୍ଟ ଏଇ ଜାଗାରେ କହେସନ୍ ଏଇଟା ସେ ଗୋପପୁର ବୋଲିକରି ଆଗେ ଇଆଡ଼େ ବାହାରି ମାସିଲା ଦେଖୁନ୍ ଇଆଡ଼େ ବି ଯେନ୍ଟା ବି ଡେକୋରେସନ୍ ପତର କରାହେଇଛି ଇଆଡ଼େ ସବୁଆଡ଼େ ବେଶୀ କିଛି ଏ ଜାଗାରେ ନେଇ ହୁଏ ଏଇଟା ହେଉଛି ଯେନ୍ ଜିରା ନଦୀର ଯେନ୍ ବ୍ରିଜ୍ଟା ଅଛି ଯେନ୍ ଇ ସାଇଡ଼୍ରେ ଗଲେ ଆଉ ଇ ସାଇଡ଼୍ରେ ଯଦି ଉତରିବେ ତଲ୍କେ ବେଲେ ପାଲି ମିଳିଯିବା ମୀନା ବଜାର ତ ଚାଲନ୍ ଯିମା ଦେଖମା କାଁ କାଣା ବସିଛି ମୁଁ ଦେଖୁଛି ଆପଣମାନଙ୍କୁ ଏଇଟା ଗେଟ୍ଟା ଏଇଟା ହେଉଛି ନଦୀର ତଲ୍ ଜାଗା ଆଉ ଏଇଟା ଦେଖୁନ୍ ଏନ୍ତା ରାସ୍ତା ବନା ହେଇଛି ପୁରା ନଦୀ ତଲେ ତଲେ ଏକା ସବୁ କରାହେଇଛେ ଆଚ୍ଛା ଏଇଟା ଦୋକାନ ମାନେ ବି ଷ୍ଟଲ୍ ମାନେ ବି ଲାଗିଛେ ଆର୍ ଏନ୍ତା ଲାଗିଛି ଏଇଟା ଷ୍ଟଲ୍ଟା ଆଉ ଇଆଡ଼ୁ କାଟ ଗାଡ଼ି ଅଛି ଦେଖୁନ୍ ପୁରା ବ୍ରିଜ୍ର ତଲେ ତଲେ ହିଁ ଅଛି ଇଲେକ୍ଟ୍ରିକ୍ ଖବା ମାନେ କରିକି ସୁବିଧା କରାହେଇଛି ନେଇକି ଏନ ଇଆଡ଼େ ମିନା ବଜାର ଯେନ୍ଟାକି ତୋରା ଟୋରା ତାପରେ ଟିକେ ମିଡ଼ିୟମ୍ ସାଇଜ୍ର ଦିଲ୍ଲୀ ଗୋଟେ ଅଛେ ଇଆଡ଼େ ଅଛେ ବ୍ରେକ୍ ଡ୍ୟାନ୍ସ ଅଛେ ଏଇଟା କାଣା କହେସନ୍ ଯେ ନେଇ ଜାନି ଏଇଟା କାଣା କହେସନ୍ ଏଇଟା ପରେ ଡଙ୍ଗା କହେସନ୍ ପରେ ଦେଖ ଭିତର କାମ ଅଧା ନେଇ ଚାଲ ଷ୍ଟାର୍ଟ କରିଦେବେ।
ଆଉ ଏଠି ସାମ୍ନାରେ ଗୋଟେ ମଞ୍ଚଟେ ଅଛି ନେଇ ଆଉ ଏ ସାଇଡ଼ରେ ଷ୍ଟଲ୍ ମାନେ ବି କିଛି ନି ବସବାର ତେନ କିଛି ଗୋଟେ ହେବା ଏଇଟା ଯେନ୍ ଛୁଆମାନଙ୍କର ଲାଗି ଖେଲବାର ଲାଗି ପାଣିର ଯେନ୍ ଭିତରେ ସେ ଡଙ୍ଗା ଡୁଙ୍ଗି ହେଇଥିବା ଏଇଟା ଓକେ ଜରିଥି ପାଣି ଦିଆ ହେଇଛି ଇନ ଏନ୍ତା ଅଛେ ଆଉ ଅଧା କିଛି ନେଇ ହେବାର ତେଲ ଏଇଟା ମାନେ ଜଷ୍ଟ ଲାଗ୍ବା ଏବେ ଫାୟାର ଅଫିସ୍ ବାଲେ ଯିବା ଡିଡି